ସ୍ୱାଗତ ପିଲାମାନେ ଘରେ ମନ ଦେଇ ଶବ୍ଦ ସବୁ ପଢ଼ିଲ ଯୁକ୍ତାକ୍ଷର ଶିଖିଲ ହଉ ସେମିତି ବର୍ଣ୍ଣବୋଧରୁ ମଧ୍ୟ ଅନେକ ଶବ୍ଦ ବାହାର କରିବ ଏବଂ ସେଥିରେ ଯୋଡ଼ିକି ତାର ଶବ୍ଦ ସଂଖ୍ୟା ବୃଦ୍ଧି କରିବ ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା ଅଭ୍ୟାସ କାର୍ଯ୍ୟ ଲେଖ ନମ୍ବର ଏକ ପଢ଼ା ଓ ମନେ ରଖ ଆମ ଜନ୍ମଭୂମି ଉତ୍କଳ ଦେଶ ଉତ୍କଳ କିରାତି ଅଟେ ଅଶେଷ ସର୍ବ ଉତ୍ପାତୁ ତୋତେ ହରି ରଖନ୍ତୁ ବସ କୃପା କରି ଗୀତଟାକୁ ବୋଲିବ ମନେ ରଖିବ ହେଲା ତାପରେ ଦେଖ ଦୁଇ ନମ୍ବର ପାଠରେ ଏଇ ଯୁକ୍ତାକ୍ଷର କ ସ ପ ଥିବା ଶବ୍ଦ ଗୁଡ଼ିକୁ ଲେଖ ତୋମାନଙ୍କ ପାଇଁ ଏସବୁ ଶବ୍ଦ ଲେଖା ହେଇଛି ଏ ଶବ୍ଦମାନଙ୍କୁ ସୁନ୍ଦର ଏକର ଶବ୍ଦ ଛଡ଼ା ଛଡ଼ାରେ ଲେଖିବ ହେଲା ତାପରେ ତିନି ନମ୍ବର ସେଇ ଶବ୍ଦ ଲେଖ ଓ ପଢ଼ ତାକୁ ତୁମେ ଲେଖିବ ପଢ଼ିବ ତାପରେ ଆସ ଆମେ ଚାରି ନମ୍ବର ବାକ୍ୟ ଗୁଡ଼ିକର ଯୁକ୍ତାକ୍ଷର ଥିବା ଶବ୍ଦ ଗୁଡ଼ିକୁ ବାଛି ଲେଖ ଚାରି ନମ୍ବର କୃଷି ଉତ୍ପାଦନରେ ଉତ୍କଳ ଆଗୁଆ ଏଠାରେ ଅନେକ ଉତ୍ସବ ପାଳିତ ହୁଏ ଉତ୍କଳୀୟମାନେ ଉତ୍ସାହର ସହିତ ଏହାକୁ ପାଳନ କରନ୍ତି ବେଳେବେଳେ ଭୂସ୍ଖଳନ ଭଳି ବିପାତ ଦେଖାଯାଏ କ ଲାଗିଥିବା ପାଖରେ ଏଇ କ ଉତ୍କଳ ଏଇ ଶବ୍ଦମାନଙ୍କୁ ଏଇ ଅନୁଚ୍ଛେଦରୁ ବାଛିକି ଲେଖିବ ତ ପତ୍ କ ପାଇଁ ଏଥିରୁ ବାଛିକି ଲେଖିବ ଶବ୍ଦ ତ ଶସ୍ୟ ଦନ୍ତ ସଖ ସ୍କ ଏଇ ଅନୁଚ୍ଛେଦରୁ ବାଛି ଶବ୍ଦମାନଙ୍କୁ ଲେଖିବ ହେଲା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଯୁକ୍ତାକ୍ଷର ଆଣି ଶୂନ୍ୟସ୍ଥାନ ପୂରଣ କର କ ତ ପତ୍ପ ତ ଶସ୍ୟ ଆଉ ଦନ୍ତ ସଖ ସ୍କ ତାପରେ ଏଠି ଦେଖ ଉ ଡେସ୍ ଳ ଉତ୍କଳ ସେଇଭଳିଆ ସତ୍କାର ଉତ୍ପନ୍ନ ଚିତ୍କାର ଚମତ୍କାର ଉତ୍ପାଦନ ଦୁଇ ନମ୍ବର ଦେଖ ପଢ଼ ଓ ଲେଖ ଆମ ଅଞ୍ଚଳର ନାମ ଉତ୍କଳ ତା ତଳେ ଠିକ୍ ଶବ୍ଦ ଛଡ଼ା ଛଡ଼ା ଲେଖିବ ଉତ୍କଳରେ ଧାନ ଉତ୍ପାଦନ ହୁଏ କୋଣାର୍କର କାରୁକାର୍ଯ୍ୟ ଖୁବ୍ ଚମତ୍କାର ପ୍ରାକୃତିକ ବିତ୍ପାତ ମନୁଷ୍ୟର କ୍ଷତି ଘଟାଏ ଚିତ୍ରୋତ୍ପଳା ଏକ ବୃହତ୍ ନଦୀ ଠିକ୍ ତାକୁ ପଢ଼ି ପଢ଼ି ତଳେ ଲେଖିବ ଚାରି ନମ୍ବର ଦେଖ ଶବ୍ଦ ଗଢ଼ି ମାଛ ଲାଞ୍ଜରେ ଲେଖ ଏଇଟା ମାଛର ଚିତ୍ର ଲାଞ୍ଜରେ ଶବ୍ଦ ଲେଖିବା ମାଛରୁ ହର୍ଷଉ ଗୋଲବୁଲା ହେଇଛି ହର୍ଷଉକୁ ବ୍ୟବହାର କରି ବାକି ଅକ୍ଷରମାନଙ୍କୁ ନେଇ ଶବ୍ଦ ଗଢ଼ ଯେମିତି ଉତ୍ସାହ ଉତ୍କଳ ଉତ୍ପନ୍ନ ଉତ୍କଳ ପାଞ୍ଚ ନମ୍ବର ଆଲୋଚନା କରି ଉତ୍ତର ଲେଖିବା କୃଷି ଅଫିସର ପଡ଼ିଆ ଜମିରେ କି କି ଚାଷ କରିବା ପାଇଁ ଉତ୍କଳକୁ ପରାମର୍ଶ ଦେଲେ ତମେ କହିଲ କୃଷି ଅଫିସର ଆମ୍ବ ପଣସ ବର ଅଶ୍ୱସ୍ଥ ଶାଳ ଦେବଦାରୁ ତେନ୍ତୁଳି ଜାମୁ ଓ ଖଜୁରୀ ଗଛ ଲଗାଇବା ପାଇଁ ପରାମର୍ଶ ଦେଲେ ପଡ଼ିଆ ଜମିକୁ କିପରି ଉର୍ବର କରାଯାଏ ତମେ କହିଲ ପଡ଼ିଆ ଜମିରେ ଗୋବର ଖତ ଦେଇ ଉର୍ବର କରାଯାଏ ଠିକ୍ ବସ ନଦୀ ପାଖ ଜମିରେ କେଉଁ ଫସଲ ଭଲ ହୁଏ କହିଲ ନଦୀ ପାଖ ଜମିରେ ଧାନ ଫସଲ ଭଲ ହୁଏ ତମେ କହିଲ ପାଞ୍ଚଟି ବଡ଼ ବଡ଼ ଗଛର ନାମ ତମେ ଗୋଟିଏ ଗଛର ନାମ କହିଲ ବରଗଛ ତମେ ଅଶ୍ୱସ୍ଥ ଗଛ ତମେ ଆମ୍ବ ଗଛ ତମେ ଶାଳ ଗଛ ତମେ ମହୁଲ ଗଛ ହଉ ଠିକ୍ ଅଛି ତାପରେ ଦେଖ ନମ୍ବର ଛଅ ତୁମ ଅଞ୍ଚଳରେ କି କି ପ୍ରକାର ଭୂମି ଅଛି କହିଲ
उच्च पहाड़िया पथुरिया दोरसा समतल बालिया ठीक अच्छे। तुम अंचल जमी में क्यों क्यों फसल करा जाए कहल नान मुग बिरी कोलथ मांडिया चीनाबादाम राशि पनीपरिया इत्यादि चाष करा जाए। तुम गाँव रोक मैंने क्यों क्यों पशुपक्षी पालन करती तुम्हें कहल गाई महिषी छेली हौ आओ कुकुड़ा बणी शुआ पालन करती पक्षी। तुम अंचल लोक मैंने जमीन भल फसल क्यों सार खत प्रयोग करती पचार बुझिके कह गोबर खत कंपोस्ट खत एवं रासायनिक सार दे चाष करती पढ़ा और प्रश्नवली कर उत्तर लेख। मत्स्य मैंने जल में बास करती से जल रु काढ़ी आने अल्प क्षण मध्य मरीजे मत्स्य मान पाद ना से लाज और डेणा पहरवे साय कै मत्स्य मान देह थाए क्यों मैंने जल में बास करती तमें मत्स्य मैंने जल में बास करती पाद ना तुम्हें कहल मत्स्य मानकर पाद ना लाज और डेणा साने पहरी पारती मत्स्य मैंने लाज और डेणा साहरी पारती। खाली घर पूरण कर नई पाख जमी भारी डैश कौन हम नई पाख जमी भारी उर्वर पहाड़ झरणा बाहरी पड़िया जमी को काम लगवाई डैश परामर्श दरकार तुम्हें कहल कृषि अफिसर परामर्श दरकार जमी में खत सार पक जमीर डैश शक्ति वृद्धि पाए जमीर खत सार पक जमीर उत्पादिका शक्ति वृद्धि पाए। गाई गोटे डैश पशु तुम्हें गाई गोटे गृहपात पशु तले दिया जाइथिबा गच्छटीर चित्र पूरा कर और सेथिरे रंग दियो। एटा गोटे कि गच्छ नड़िया गच्छ सेथिरे तुम्हें जो खाली रही जाइछि से चित्र मानकु पूरा करिबा एवं सेथिरे रंग देव हो पिला माने ए कामटा करिके आसिबा ठीक अछि। बर्णबोध बही बार करिबा एवं